ବଗିରେ ଚଢ଼ିଥିଲୁ, ତାପରେ ଜାଣିପାରିଲୁନି କିଛି, ବସିଥିଲୁ ଜଷ୍ଟ ଚଢ଼ିକି ତ ବାଲେଶ୍ୱର ଛାଡ଼ିଛି, 20 ମିନିଟ୍ ହଁ 20 ମିନିଟ୍ ବି ହେଇନି, ପୁରା ଧଡ଼ିକି ଆବାଜ ଆସିଲା, ଆସିଲା ପରେ ବାଡ଼େଇ ହେଲା, ଆମେ ଯେ ବସିଥିଲୁ ସିଟ୍ରୁ ଆଗକୁ ବାଡ଼େଇ ଗଲୁ, ଆଗକୁ ବାଡ଼େଇ ତଳେ ଦବି ହେଇଥିଲୁ, ଦବି ହେଇଥିଲୁ ଯେମିତିଆ କଷ୍ଟ ମଷ୍ଟ କରି ଭଗବାନଙ୍କ କୃପାରେ ବଞ୍ଚି ହେଇଛୁ। ମାନେ ଚେନ୍ନାଇ ଯାଉଥିଲୁ ଆମେ, ଆକ୍ଚୁଆଲି କରମଣ୍ଡଳ ଏକ୍ସପ୍ରେସ୍, କାହା ସତ୍ର ତ ଆମେ ତ ଜାଣିପାରିଲୁନି, ଭିତରେ ଥିଲୁ, ପୁରା ଭିଡ଼ ହେଇଥିଲା, ପୁରା ଉଦ୍ଧାର ତ ଏମିତିଆ ନିଜେ ନିଜେ ଏମର୍ଜେନ୍ସି ଡୋର୍ ଭାଙ୍ଗି ଆସିଲୁ, କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ, ଅଟୋମେଟିକ୍ ଆମେ ଜଷ୍ଟ ବାଲେଶ୍ୱରରୁ ଚଢ଼ିଛୁ, ସିଟ୍ରେ ବି କନଫର୍ମ ବସିନୁ, ସିଟ୍ ପାଖରେ କି ବ୍ୟାଗ୍ ରଖିଛୁ, ରଖିଛୁ ଯେ ବସିବା ପାଇଁ ଅନୁକୂଳ, ଜଷ୍ଟ ବସିଛୁ, ପୁରା ବାଡ଼େଇଲା କେଉଁଠି ଜାଣିନୁ, ପୁରା ଧଡ଼ିକି ସାଉଣ୍ଡ ଆସିଲା ଯେ ଆଗ ପାରିକି ଛିଟିକି ଗଲୁ ଆମେ, ମାନେ ଆମ ଆଗ ବଗିଟାର ତ କିଛି ନାହିଁ ଅବସ୍ଥା, ମାନେ ପୁରା ସ୍ପଟ୍ ଇଏ ହେଇଛି, ଦେଖିଲା ବେଳକୁ ଚାହିଁ ଅନ୍ଧାରରେ ତ ଦୁଷାହନି, ମୋବାଇଲ ଟର୍ଚ୍ଚ ମାରିକି ଦେଖିଲା ବେଳକୁ ପୁରା କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ, କିଏ ଏମିତି ଛାତିରେ ପିଟି ହେଉଛି ଦେଖି ହେଉନାହିଁ, ସେ ପୁରା ମାନେ ଏତେ ଇଏ ହେଇଛି କଦର୍ଯ୍ୟ। କେତେ ଲୋକ ତଥାପି ସେମିତିଆ ତ ଗଣିପାରିବ, ମିନିମମ୍ ତ ଫେରିବେ 5ଟା ବଗି ତ ନାହିଁ ଆଗରେ, ତାର କାହାର କାହାର ପୁରା ଅବସ୍ଥା ନାହିଁ, ଆମେ ମାନେ କେମିତିଆ ପଡ଼ୁଛୁ ଦେଖୁନାହାନ୍ତି, କେମିତିଆ ତା ତଳ ବାଟେ କିଆଡ଼େ ବାହାରିକି ଆସୁଛୁ, ଅବସ୍ଥା ନାହିଁ, ଆଗ୍ରହ ଥିଲା ନା ଜାନାଲ ବଗିଟା।